ପିସା କେରକ ହେଇଛି ଭଲ ହେଇଛି। ଦେଖା ଗୋଟେ ପିସ୍ ଟାଣନ୍ତୁ ଦେଖା କେରକ ଦେଖନ୍ତୁ ସମସ୍ତେ ଖାଇବାକୁ ଏବେ ବସି ଯାଇଛନ୍ତି ତ ଏପଟେ ପିସା ବାପା ଆଉ ଇଏ ଆଉ ଟୁଟୁ ତ କଦଳୀ ପତ୍ରରେ ଖିଆ ଚାଲିଛି ସୁଲ ଖୋଲ ନା ଆଜି କଦଳୀ ପତ୍ରରେ ଖାଇବା ତ ବାପା କଦଳୀ ପତ୍ର କାଟି ଆଣିଥିଲେ ଆଜି ଭଲ ଲାଗିଲା କଦଳୀ ପତ୍ରରେ ଖାଇକି ତ ଆଇଟମ୍ରେ ହେଇଥିଲା ସାଲାଡ଼ ଟିକେ ଗୋଟେ ସିଝା ଘାଣ୍ଟ କରିଦେଇଥିଲି ଆଉ ତା ସହିତ ଆମର ଚିକେନ୍ ଥିଲା ଆଉ ପାମ୍ପଡ଼ ଆଉ ମିଠା ତ ଏତିକି ଆଜି ଖାଇବାରେ ହେଇଥିଲା ତ ଏଠି ଆମେ ମୁଁ ମମି ଅପା ଆଉ ମାମା ବସିଗଲୁ ଖାଇବା ପାଇଁ ତ ବହୁତ ଟେଷ୍ଟି ହେଇଥିଲା ଦେଶୀ ଚିକେନ୍ ଦେଖନ୍ତୁ ଏନ୍ଜୟ କରନ୍ତୁ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ ସେୟାର କରିବେ ଥ୍ୟାଙ୍କ ୟୁ ଆଉ ଅନୁମସ୍ତି ୟୁଟ୍ୟୁବକୁ ଭିଜିଟ୍